শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত তৃতীয় স্কন্ধ त्रयोत्रिंश अध्याय। पुत्र हूँ ज्ञान लभि भले, तेतीसे मात निस्तरिले। मैत्रेय उवाच बोलन्ति मैत्रेय ब्राह्मण, विदुर सावधाने शुण। कर्दम पत्नी देवहूति, स्वभावे मनुर दुहिति। कपिल वचन शुणिले, मोहपटल प्रतेजिले। तत्व विषय संख्य ज्ञान, कहिले जेणु भगवान। ताहांकु कले प्रणिपात, विनये जोड़िबे निहस्त। चाहिण कपिल बदन, आनंदे करन्ति स्तवन। देवहूति उवाच तु नाथ सलिल भितरे, शयन विराट देहरे। भूत इंद्रिय मनोमय, जहिरे गुणंक प्रवाह। अशेष कारण कारण, तो कले बर नारायण। जठर पद्मरु जाहार, जात होइला देववर। तु रूप देखिबा निमन्ते, से अजा पचारिला चिते। अनेक व्यापार से कला, केबे देखि न पारिला। केवल ध्याने से देखिला, ए विश्व सृष्टि तहु कला। तू प्रभु बहु रूप धरी, निज शक्ति रे माया करी। कलु ए विश्व सरजन, स्वभावे तुझे कर्म भीन। सत्य संकल्प तुम्हे हरि, जीवंक भोग अनुसारी। सृष्ट्यादि करिछ विधान, ए तुम्भ मायार भियान। अनंत शक्ति ए तुम्भर, तु माया के करु गोचर। प्रलय काले तुम्हे हरि, ए विश्व उदर संहारी। शयन बट पत्रे तोर, बाल मुकुंद रूप धर। चरण अंगुली बदने, भरी शयन शिशु जेने। ए विश्व जाहार उदरे, मु ताकू केमंते जठरे। एणु तुम्भर कलेबर, अन्यथा कि कार्य तोहर। जेने कोलादि रूप धरी, धर्म स्थापन कल हरि। ए तत्व ज्ञान देबा पाई, ए रूप धइल गोसाई। कृतार्थ तुम्हे मोते कल, पुत्र स्वरूपे प्रकाशिल। चंडाल सोम योग्य होए, जाति विचार भ्रांति नहे। जे प्राणी नयने देखिला, से किबा कृतार्थ नहिला। एणु मु सुगति लभिली, नयने तो रूप देखिली।
ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତୋ ନାମ ଧଇଲା। ହୋମାଦି କଲା ବେଦ ମନ୍ତ୍ରେ, ସ୍ନାନ ସେ କଲା ନାନା ତୀର୍ଥେ। ତାପରେ ନାହିଁ ସଦାଚାର, ତୋ ନାମ ଜିହ୍ୱାରେ ଯାହାର। ସମଗ୍ର ବେଦ ସେ ପଢ଼ିଲା, ଯେ ତୁମ୍ଭ ନାମ ଉଚାରିଲା। ତୁମ୍ଭେ କପିଳ ବେଦ ଗର୍ଭ, ତୁ ବିଷ୍ଣୁ ବ୍ୟାପୀ ଅଛୁ ସର୍ବ। ବନ୍ଦଇ ତୁମର ଚରଣ, ତୋ ବିନୁ ନ ଜାଣଇଆନ। ମୈତ୍ରେୟ ଉବାଚ, ବୋଲନ୍ତି ମୈତ୍ରେୟ ଗୋସାଇଁ। ଶୁଣ ବିଦୁର ମନ ଦେଇ, ଏମନ୍ତେ ଦିବ୍ୟ ସ୍ତୁତି କରି। ଆନନ୍ଦ ମନେ ମୋଦ ଭରି, ଶୁଣ ହେ ବିଦୁର ତଦନ୍ତେ। ଜନନୀ ସ୍ତବନ କରନ୍ତେ, ସେ ଯେ କପିଳ ଭଗବାନ। ସାକ୍ଷାତେ ପରମ ପୁମାନ, ଗଭୀର ବଚନ ସଧୀରେ। କହିଲେ ଜନନୀ ଛାମୁରେ। କପିଳ ଉବାଚ, ଭୋ ମାତ ଘେନ ମୋ ବଚନ। ମୋହର ବାକ୍ୟ ଦିଅ ମନ, ଯେ ମାର୍ଗ ଭଜନ ପ୍ରକାର। କହିଲୁ ଅଗ୍ରତେ ତୁମ୍ଭର, ଯେବେ ଏ ମାର୍ଗେ ତୁମ୍ଭେ ଯିବ। ଏକାନ୍ତେ କୃଷ୍ଣଙ୍କୁ ଲଭିବ, ଏମନ୍ତେ ବ୍ରହ୍ମବାଦୀ ମାନେ। ମୋତେ ଲଭନ୍ତି ସାବଧାନେ, ଯହିଁର ମୃତ୍ୟୁ ଭୟ ନାହିଁ। ଶୁଣ ଜନନୀ ମନ ଦେଇ, ତୁମ୍ଭେ ପାଇବ ସେହି ମତେ। ଏଣୁ କହିଲି ତୁମ୍ଭ ହିତେ, ଏମନ୍ତ ଯେହୁ ନ ଜାଣନ୍ତି। ସେ ପ୍ରାଣୀ ମୋତେ ନ ଭଜନ୍ତି। ମୈତ୍ରେୟ ଉବାଚ, ଏମନ୍ତ ଭାବେ ଆତ୍ମାଗତି। ଦେଖାଇ ଦେଲେ ରମାପତି, ମାତାଙ୍କ ଅନୁମତି ନେଲେ। ତପସାଧନେ ବନେ ଗଲେ, ବ୍ରହ୍ମବାଦିନୀ ଦେବହୂତି। ଯୋଗ ମାର୍ଗରେ ଦେଲେ ମତି, ଆଶ୍ରମ ସରସ୍ୱତୀ କୂଳେ। ଯୋଗ ସାଧିଲେ ସେ ନିଶ୍ଚଳେ, ରହିଲେ ପୁତ୍ର ବାକ୍ୟ ଘେନି। ସେ ସ୍ଥାନେ କର୍ଦମ ଘରଣୀ, ସ୍ନାନ ମାର୍ଜନା ତ୍ରୟ କାଳ। କୁଟିଳ ଅଳକା ଜଟିଳ, କୃଷିକ ଲାବଣ୍ୟ ଶରୀର। ପିନ୍ଧନ୍ତି ବକଳ ଅମ୍ବର, ଏମନ୍ତେ ତପସ୍ୱିନୀ ବେଶେ। ସେ ଦେବହୂତିର ହେତୁ ସେ, ଗୃହ ସମ୍ପଦ ଦୂର କରି। ତପସ୍ୱୀ ବେଶେ ବନଚାରୀ, କର୍ଦମ ଅଚଳ ବିଭୂତି। ଚିତ୍ତୁ ତ୍ୟାଗିଲା ଦେବହୂତି, ତା ଛାଡ଼ି ଚିତ୍ତ ବୈରାଗେ। ଭଜନ ମାର୍ଗ ଅନୁରାଗେ, ଏମନ୍ତ ରମ୍ୟ ସୁଖ ସ୍ଥାନ। ବାଛନ୍ତି ଇନ୍ଦ୍ର ପତ୍ନୀ ମାନ, ସେ ପୁର ତେଜି ଦେବହୂତି। ଯୋଗ ସାଧନେ କଲେ ମତି, ପ୍ରତେଜି ସ୍ୱାମୀ ପୁତ୍ର ଗଲେ। ତେଣୁ ବିରହେ ନିମଜ୍ଜିଲେ, ଶୋକରେ ବିବର୍ଣ୍ଣ ବଦନ। ତଥାପି ଯୋଗେ ଦୃଢ଼ ମନ, ପତି ସନ୍ନ୍ୟାସ ଦୁଃଖାକୁଳେ। ପୁତ୍ର ସୁସଙ୍ଗେ ସୁଖେ ଥିଲେ, ସେ ପୁତ୍ର ତେଜି ଗଲେ ବନ। ଏଣୁ ବିଚ୍ଛେଦେ ଦୁଃଖ ମନ, ବର୍ଷା ବିୟୋଗେ ଯେହ୍ନେ ଗାଇ। ଯେମନ୍ତେ ବ୍ୟାକୁଳ ହୃଦୟ,
ସେ ରୂପେ ଆକୁଳ ହୋଇଲେ, হা পুত্র বলি মোহ গলে, জন্মিলা হৃদে তত জ্ঞান, তথাপি শোক বিদ্যমান। পুত্রর গুণ অনুক্ষণে, স্মরণ କରନ୍ତି ରୋଦନେ, ଧ୍ୟାନ କରନ୍ତି କପିଳଙ୍କୁ, ସନ୍ତତ ଡାକନ୍ତି ତାହାଙ୍କୁ। ସ୍ନେହ ଛାଡ଼ିଲା ଧନ ଘରେ, ଚିତ ରହିଲା ପୁତ୍ର ଠାରେ, ମନକୁ କ୍ରମେ ସ୍ଥିର କଲେ, ନିଶ୍ଚଳେ ସୁଦୃଢ଼େ ବସିଲେ। ଯେ ଧ୍ୟାନ ପୁତ୍ର କହିଥିଲେ, ସେ ରୂପ ଚିତେ ଧ୍ୟାନ କଲେ, ବିଶୁଦ୍ଧ ହୋଇଅଛି ମନ, ତେଣୁ ନିଶ୍ଚଳ ରୂପେ ଧ୍ୟାନ। ପ୍ରାରବ୍ଧ କର୍ମ ଭୋଗ ଯାଏ, ଏ ଦେହ ବନ୍ଧ ମାତ୍ର ଥାଏ, ଏଣୁ ସେ ଦେହ ମାତ୍ର ଅଛି, ତା ପାଇଁ ନ ସ୍ମରନ୍ତି କିଛି। ଶୁଣ ବିଦୁର ଯେଉଁ ସ୍ଥଳେ, ସେ ଦେବୀ ସୁସିଦ୍ଧି ଲଭିଲେ, ସେ ସ୍ଥଳ ପୁଣ୍ୟ କ୍ଷେତ୍ର ହେଲା, ଭୁବନେ ବିଦିତ ହୋଇଲା। ତା ନାମ ସିଦ୍ଧ ପଦ କହି, ସିଦ୍ଧେ ସୁସିଦ୍ଧ ଯହିଁ ହୋଇ, ସେ ଦେବହୂତି କଳେ ବର, ଯୋଗେ ସୁସିଦ୍ଧ ପୁଣ୍ୟତର। কৃষ্ণ ভাবনা ধ্যান নিতে, আনন্দ ভক্তি যোগ জুতে, সে ধ্যানে শরীর মিলাই, নদী স্বরূপে গলে বহি। নদীଙ୍କ শ্রেষ্ঠ সে হইলা, সুপূর্ণ তীর্থ ବୋଲାଇଲା। ଯାହାକୁ ସେ ବିସିଦ୍ଧ ମାନେ, ସିଦ୍ଧି ଲଭନ୍ତି ସେହୁ ସ୍ଥାନେ। নাম তা সিদ্ধি দা হইলা, স্পরশে পাপ বিনাশিলা। সে যে কপিল মহাযোগী, বিষয়ে হই বৈরাগী। মাতাঙ্ক স্নেহ ত্যাগী গলে, ঐশান্য দিগে প্রবেশিলে। সমুদ্র তীরে ঘোর বনে, বসে নির্মল যোগ ধ্যানে। সমুদ্র তাহাଙ୍କୁ ଦେଖିଲେ, ଆନନ୍ଦ ମନେ ପୂଜା କଲେ। ସେ ତାଙ୍କୁ ଦେଲେ ପୁଣି ସ୍ଥାନ, ତହିଁ ରହିଲେ ଭଗବାନ। ଯହିଁ ସକଳ ସୁରଗଣ, ସେବନ୍ତି ଯେଝା ନିଜ ଗିଣ। ସିଦ୍ଧ ଚାରଣ ମୁନି ଜନେ, ଗନ୍ଧର୍ବ ଅପସରା ଗଣେ। ସ୍ତୁତି କରନ୍ତି କପିଳଙ୍କୁ, ସଭୟ ନିତ୍ୟ ସେବିତାଙ୍କୁ। ଯୋଗେ ରହିଲେ ମହାମୁନି, ସଂଖ୍ୟାଚାର୍ଯ୍ୟଙ୍କ ମାନ୍ୟ ଘେନି। ତ୍ରିଲୋକ ଜନ ଶାନ୍ତି ପାଇ, ଯୋଗେ ରହିଲେ ଯୋଗ ସାଇ। ରହିଲେ ବ୍ରହ୍ମ କଳ୍ପ ଯାଏ, ଲୋକ ଶିକ୍ଷାରେ ଦେବରାଏ। ବିଦୁର ପଚାରିଲୁ ଯାହା, ସମ୍ପାଦି କହିଲି ମୁଁ ତାହା। କପିଳ ଦେବହୂତିଙ୍କର, ପବିତ୍ର ସୁଜ୍ଞାନ ବିଚାର। ଏହା ଯେ ଶ୍ରବଣ କରନ୍ତି, କିଏ ବା ବଦନେ ଗୁଣନ୍ତି। ଆନନ୍ଦେ ସଭା ମଧ୍ୟେ କହେ, ଅଶେଷ ଜନ୍ମ ପାପ ଦହେ। ସେ ସର୍ବେ ଗୋବିନ୍ଦ ଚରଣେ, ଭକ୍ତି ଲଭନ୍ତି ଅନୁକ୍ଷଣେ। ଅନ୍ତେ ଲଭନ୍ତି ହରି ସ୍ଥାନ, କେ କରିପାରେ ତାହାନ। ତୃତୀୟ ସ୍କନ୍ଧେ ଭାଗବତ, କପିଳ ଜ୍ଞାନ ଉପଗତ। 33 ଅଧ୍ୟାୟ ସମାପତ, କହିଲା ବିପ୍ର ଜଗନ୍ନାଥ।